ओम नमः शिवाय। आपण मानकर प्रिय कार्यक्रम शिव कथार आसुर को मो शरण नना आ मो सांगे मो चरण नना उभय आपण मानको स्वागत करुचु। विगत अध्याय रे शिव कथार आलोचन रे आमे इतिकी जानिथिले भगवान कुमार कार्तिकेय अखिल भारत वर्षर कोणानुकोण तीर्थ को भ्रमण करिथिले। नना कार्तिकेश्वर विविध तीर्थ भ्रमण कले एबे आसिकी पहुंची गलेनी निज मूलक रे। आसिबा पूर्वरु प्रभु विश्वनाथ को दर्शन कले काशीर दरबार रे। एहा प्रमाण कला पृथ्वीर सकल तीर्थ को तमे दर्शन करी पार, सकल दियो देवता को तमे पूजा करी पार, सकल देवी देवता आशीर्वाद को चंदन करी मस्तक धारण करी पार, किंतु जो पर्यंत पिता माता पदधूलिता सहित युक्त न होई देवतार आशीर्वाद मध्य निष्क्रिय हो जीव। ऋग्वेद रे आदि देव बोली पिता को संबोधन करा जाए, अर्थात पृथ्वी रे जेते देवता थिले मध्य प्रथम देवता पिता। राम भगवान रामायण रे दृढ़तार सहित कहिले जननी जन्म भूमिश्च स्वर्गादपि गरीयसी। जेतेबले स्वर्गर प्रचंड परिकल्पना करा जाउची, स्वर्ग पई अखिल विश्व समुदाय स्वप्न देखुची, सेतेबले राम भगवान स्मरण करउचंती अयोध्या को, स्मरण करुचंती कौशल्यांकु, ना ना स्वर्ग आउ कोठी नाही एठी अछि। पुनः कार्तिकेय श्री गणेशंग भोली निजर अनुपम मातृभक्ति पितृभक्ति को अखिल विश्व आगे प्रतिपादन कले। ना कौन कहुची तापरे शिव पुराण टिके गायकि सुना। हा हा चलो बड़ो सुंदर कथा लेखा। कौन लेखा आइची नना येथु अनंतरे कथा सुनो सर्व मुनि। आहा से द्वारे अछंती गणेशंक पुत्र बेनी सुकुमार सुंदर से दुहे गज मुख नयने देखिले मनु हड़ी जाए। आहा आहा जानू परिजंते लंबी अछि भुज चारी रूप रे दिसंती बेनी भाई एका परी नाना विध अलंकार अंगरे विराजे पासां कुश सूल परशु सोहे चारि भुजे सुरंगिणी पट वस्त्र घटीरे कांचेणी हृदयरे विराजयी नाना रत्नमणि धार्मिक पंडित विवेकी साधु धीर शिवं आजारे दुहे जगी द्वार। जेतबले कैलास पाखे पहुंची गले कार्तिकेय पश्चिम द्वार प्रवेश करिया को चेष्टा करचंती, देखिले हाथी मुखिया दि जन ठिया आइ चंती कहले अरे एई ये किए हाथी मुह तो आम गणेशर ये दि जन पुणी किए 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 प्रकृत रे ठिया आइ चंती ना सुकुमार आउ सुंदर ये दि जन होचंती गणेशंकर पुत्र द्वादश पुत्र भितरु मुख मध्य देखिबा को एकापरी दि जन को देखिकि चकित होई किछि समय पई चाहिले कार्तिकेय कहले अरे अरे द्वारपाल अबिकल गणेश पुरी देखा जाऊ दुई जन किए अच्छा किए एम पारती एम द्वार रखी निश्चय कहा आज्ञा द्वार जगी क्लासर द्वार भितर को क्या प्रवेश अच्छी क्या नाई ना भल पढ़ी शुणा पूर्वे देखी नोड़े मधीरे पूछिले तांकु मुख कुहो नाही काहू आसी अछ तुम्हे कहार नंदन कि नाम तुम्हर ताहा कहबे निजन कि सुंदर सुकुमार दिशुछि शरीर कहार आज्ञारे एथे जगी अछ द्वार ए वचन शुणि कहन्ति जे भाई बेनी ब्रह्मांड ठाकुर जेऊ प्रभु सुळ पाणी तांक नाती अटु आम्भे गणेशंक पुत्र कौतुका कुंतुला गर्भु होउ अछु दात। कहिले आमे आउ कहि नुह हो आपण किए त आमे जानिनु आम परिचय पचारले जदि शुणन्तु ब्रह्मांड ठाकुर भगवान शंकरंकर आमे होउचु नाती। कार्तिक कहिले ये मु त बड़ पुओ मु बाइनी तमे कि नाती हो ना आमे गणेशंकर पुओ
ବୁଝିଲେ ତାଙ୍କରି ଆଜ୍ଞାରେ ଜଗିଛୁ। ଆକାଶ ଖସି ପଡ଼ିଲା କାର୍ତ୍ତିକଙ୍କ ମଥାରେ। କ'ଣ ହେଲା? ମୁଁ ଅଗ୍ରଜ, ମୁଁ ବିବାହ କରିନି, ଅନୁଜ ବିବାହ କଲାଣି, ଏବଂ ଅନୁଜ ବିବାହ କରି ଅନୁଜର ପୁତ୍ର ସନ୍ତାନ ଜନ୍ମ ହେଲାଣି, ଆଉ କ'ଣ? ତାପରେ କ'ଣ? ମହୋଦର ଗଣ ନାୟକ ଯେ ଆମ୍ଭ ନାମ, ଆମ୍ଭକୁ ଏ ଦ୍ୱାର ଦେଇଛନ୍ତି ପ୍ରଭୁ ଭୀମ। ଗଜାନନ ପୁତ୍ର ଆମ୍ଭେ ଜାଣ ସଡ଼ାନନ, କେତେ କାର୍ଯ୍ୟ ଆସି ଅଛ ଏଠାକୁ ଆପଣ। ପୁତ୍ରଙ୍କ ମୁଖରୁ କାର୍ତ୍ତିକେୟ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଣ ତାଙ୍କୁ ପଚାରିଲେ ପୁଣି। ଆମ୍ଭ ଆଗେ ସତ୍ୟ କଥା କହବେ ନିଘାତ, କି ପ୍ରକାରେ ଗଜାନନ ହେଲେ ଗଣନାଥ। ବିସ୍ତାରି ସେ ସବୁ କଥା କହ ମତେ ବାବୁ, ଆଦ୍ୟ ପ୍ରାନ୍ତ କରି ଶୁଣିବି ମୁଁ ତାହା ସବୁ। ଏ ବଚନ ଶୁଣି ବୋଇଲେ ସେ ଭାଇବେନି, ଧର୍ମ ପରାୟଣ ପ୍ରଭୁ ଯେଉଁ ଚୂଳ ପାଣି। ଶ୍ରେଷ୍ଠ ଧର୍ମମାନ ବିଚାରି ସେ ବୃଷଧ୍ୱଜ, ଗଜାନନ କୁମରଙ୍କୁ କଲେ ଯୁବରାଜ। କୌତୁକା ଯେ ଶକୁନ୍ତଳା ନାମ ବେନି ନାରୀ, ଗଣେଶଙ୍କୁ ବିବାହ କରାଇଲେ ଚୂଳଧାରୀ। ସେ ଦୁହିଙ୍କ ଗର୍ଭୁ ଆମ୍ବେ ବାର ଭାଇ ଜାତ, ଚାରିଦ୍ୱାରେ ପ୍ରଭୁ ରଖିଛନ୍ତି ଆଠ ସୁତ। ଆଉ ଚାରି ପୁତ୍ର ଗଣେଶଙ୍କ ପାଶେ ଛନ୍ତି, ଦକ୍ଷିଣ ଦିଗ ପୁରୀରେ ବିଜେ ଗଣପତି। ହେମନ୍ତ ବୁଝାଇ କହନ୍ତେ ବେନି ଭାତ, ତାହା ଶୁଣି ସଡ଼ାନନ ହେଲେ ସ୍ତମ୍ଭୀଭୂତ। କ'ଣ କହିଲ, କ'ଣ କହିଲ, କ'ଣ କହିଲ? ମୁଁ ତ ଗଣେଶଙ୍କୁ ଜାଣିଥିଲି, ଗଜାନନଙ୍କୁ ଜାଣିଥିଲି। ଇଏ ଗଣାଧିନାୟକ କେବେ ହେଲେ? ଗଣେଶ ରାଜା କେତେବେଳେ ହେଲେ? ଗଣପତି କେତେବେଳେ ହେଲେ? ବାହା ହେଲେ? ରାଜରାଜେଶ୍ୱର କେତେବେଳେ ହେଲେ? ବିବାହ କେମିତି କଲେ? ଇଏ ଦୁଇ ଜଣ ତ ଜାଣିନାହାନ୍ତି, ବଡ଼ ବାପା ଆଗରେ ଠିଆ ହେଇଛନ୍ତି। ପୁତୁରା ବୁଝଉଛନ୍ତି ବଡ଼ ବାପାଙ୍କୁ, ଆଜ୍ଞା ସ୍ୱୟଂ ଭଗବାନ ଶଙ୍କର ହେଉଛନ୍ତି ଦୟାଳୁ, ଧର୍ମବନ୍ତ, ଧର୍ମପରାୟଣ, ଏବଂ ସ୍ୱୟଂ ଭଗବାନ ଶଙ୍କର ଯେତେବେଳେ ଜ୍ଞାନ ପରୀକ୍ଷା କଲେ ସେତେବେଳେ ବିଜୟୀ ହେଲେ ସ୍ୱୟଂ ଗଣପତି ବା ଗଜାନନ। ଏବଂ ସକଳ ଦେବତାମାନଙ୍କର ଅନୁରୋଧରେ, ସକଳ ଦେବତାମାନଙ୍କର ଇଚ୍ଛାରେ ତାଙ୍କର ବିଶାଳ ଅଭିଷେକ କରାଗଲା। ସିଏ ହେଲେ ରାଜରାଜେଶ୍ୱର, ସିଏ ହେଲେ ଯୁବରାଜ। ଏବଂ ଏହି ସମୟରେ ସ୍ୱୟଂ ଏଇ ମେରୁ ତାଙ୍କର ଦୁଇ କନ୍ୟାଙ୍କୁ ବିବାହ ଆଣି କରେଇଲେ ଗଣପତିଙ୍କୁ। ଅଛି ବଡ଼ ଭାଇ, ରଜା ହବ ସାନ ଭାଇ, ଇଏ କେଉଁ ନ୍ୟାୟ ମୋ ପିତାମାତାଙ୍କର? ଇଏ ମୋ ପ୍ରତି କେଉଁ ନ୍ୟାୟ ଦେବକୁଳର? ଆହୁରି କ୍ରୋଧରେ ଏବଂ ଅଭିମାନରେ ଜର୍ଜରିତ ହେବାକୁ ଲାଗିଲେ। ଆହା ଦୁଃଖିତ ମନେ କାର୍ତ୍ତିକ, କରନ୍ତି ବିଚାର ନିର୍ଦ୍ଦୟ ହୋଇଲେ ମୋର ଜନନୀ ପିଅର। ନ ଚାହିଁବି ଆଉ ପିତା ମାତାଙ୍କର ମୁଖ, ଏତେ ବୋଲି ବାହୁଡ଼ିଲେ ସେଠାରୁ ସମ୍ମୁଖ। ପଶ୍ଚିମାଭିମୁଖ ହୋଇ ବେଗେ ଚଳିଗଲେ, କ୍ରୋଧ ପୂର୍ଣ୍ଣ ହେତୁ ପଛକୁ ସେ ନ ଚାହିଁଲେ। ଫେରି ଯାଆନ୍ତେ ବସିଣ ସେ ମୟୂର ପୃଷ୍ଠରେ, ବେନିପୁତ କଥା ବାର୍ତ୍ତା ହେଲେ ପରସ୍ପରେ। କହିଲେ ଏମିତି କଥା, ବାପା ମୋର ବାପା ହେଲାନି, ମା ମୋର ମା ହେଲାନି, ଭାଇ ମୋର ଭାଇ ହେଲାନି, ଭଲ ହେଇଛି ହେଇନି। ଏମାନେ ଜଣେଇ ଦେଲେ ସ୍ୱାର୍ଥପର। ତାରକାସୁରକୁ ମାରିବାର ଥିଲା, ସେଥିପାଇଁ ମୋର ପ୍ରୟୋଜନ ଥିଲା। ଏବେ ତାରକାସୁର ତ ମରିଗଲାଣି, ମୋ ପାଖରେ ଏମାନଙ୍କର କାମ କ'ଣ? ଏଣୁ ଗଣେଶକୁ ରାଜରାଜେଶ୍ୱର କରେଇଦେଲେ। ପୃଥିବୀର ପ୍ରଥମ ହତଭାଗା ମୁଁ। ସକଳ ଧର୍ମକ୍ଷେତ୍ର ବୁଲି ବୁଲି ଫେରିଲା ବେଳକୁ ଏଠି ଆସି ମୋ ଭୂମିରେ ମୁଁ ଦେଖୁଛି ମୋ ନିଜ ପାଇଁ ମଧ୍ୟ ଛିଡ଼ା ହେବାକୁ ଭୂମି ଟିକେ ନାହିଁ। ଅଭିମାନରେ ଆଉ ପଛକୁ ଚାହିଁଲେନି, ଆଗକୁ ଗଲେ, ଆଗକୁ ଗଲେ, ଆଗକୁ ଗଲେ। ନନା ତାପରେ କ'ଣ? ଦି ପୁତ୍ର କଥା ହଉଛନ୍ତି କ'ଣ ନନା? କ'ଣ ନନା? ଆହା କି ପାଇଁ ଷଡ଼ମୁଖ ଏଠାକୁ ଆସିଥିଲେ, ଆମ୍ଭ କଥା ଶୁଣି କିମ୍ପା ବାହୁଡ଼ିଣ ଗଲେ। ସେ କିଏ ଅଟନ୍ତି ତାହା ଜାଣିବା କେମନ୍ତେ।
ଯିବା ଚାଲ ଗୋସାଇ ମାକୁ ତୁରିତେ ଏତେ ଭାରି ସେଠାରୁ ଯାଇବେନି ଭାତ ଭିତରେ ଦେଖିଲେ ବସିଛନ୍ତି ଆଦି ମାତ ସମୀପକୁ ଯାଇ ପାଦେ ପଡ଼ି ତାହାଙ୍କର ଉଠି ଉଭା ହୋଇ ଶିରେ ଯୋଡ଼ିବେନି କର ବିନୟେ ବୋଇଲେ ଶୁଣ ଜଗତ ଜନନୀ ପଶ୍ଚିମ ଦୁଆରୁ ଆମ୍ଭେ ଅଇଲୁ ଏ କ୍ଷଣି କୌତୁକ କଥା ଆଜ ହେଲା ତହି ଯା ସାବଧାନ ହୋଇ ଶୁଣ କହୁଅଛୁ ତା ଦି ଜଣ ପିଲା କଥାବାର୍ତ୍ତା ହେଲେ ଗଣେଶଙ୍କର ଦି ପୁତ୍ର କହିଲେ ଆରେ କିଏ ଇଏ ଛଅ ମୁଣ୍ଡିଆ ବ୍ୟକ୍ତି ଜଣଙ୍କ କାହିଁକି ଆସିଥିଲେ ଯଦି ଆସିଥିଲେ ତ ଆସିଥିଲେ ପୁଣି ପଳେଇଲେ କାହିଁକି ଇଏ ଘଟଣାରେ କିଛି ନା କିଛି ରହସ୍ୟ ଅଛି ଭାଇ ମୋର ଚାଲ ବିଳମ୍ବ କରନି କୈଳାସପୁର ଅନ୍ତର୍ମହଲକୁ ପ୍ରବେଶ କରିବା ଯିଏ ଥିବ ତାଙ୍କୁ ଯାଇ ଜଣେଇବା ଘଟଣାବଳୀ ଏହିପରି ଘଟିଛି ଯାଇ ପହଞ୍ଚିଗଲେ ମା ଗିରିସୁତା ପାର୍ବତୀଙ୍କ ନିକଟରେ ବସିଛନ୍ତି ପାର୍ବତୀ କହିଲେ ଜେଜିମା ଜେଜିମା ପାର୍ବତୀ କହିଲେ କ'ଣ ହେଲା ନା ଆମେ ପଶ୍ଚିମ ଦ୍ୱାର ଦୁଇ ଭାଇ ଜଗିଥିଲୁ ନା ମୁଁ ଜାଣେ ଦ୍ୱାର ଜଗିବା ଛାଡ଼ି କାହିଁକି ଆସିଲ ନା ମା ଜଣେ କିଏ ଛଅ ମୁଣ୍ଡିଆ ଲୋକ ଆସିଥିଲେ ପୁଣି ମୟୂର ଉପରେ ବସିକି ଆସିଥିଲେ ଦେଖିବାକୁ ବହୁତ ସୁନ୍ଦର ଆମ ପରି ତାଙ୍କର ହାତୀ ମୁଣ୍ଡ ନୁହଁ ବଡ଼ ସୁନ୍ଦର ମୁଖମଣ୍ଡଳ ଓଠ ଉପରେ କୃଷ୍ଣ ନିଶରାସି ସୂର୍ଯ୍ୟ ପରି ଚମକୁଚି ଆଭା ଆଉ ପ୍ରଭା ନା କ'ଣ କହିଲେ ସିଏ ନା ଜାଣିବାକୁ ଚାହିଁଲେ ଗଣପତି କେବେ ହେଲେ ରାଜରାଜେଶ୍ୱର ଆମେ ସବୁ କହିଲୁ ଜାଣିବାକୁ ଚାହିଁଲେ ସେ କେବେ ହେଲେ ଗଣାଧିନାୟକ ଆମେ ଜଣେଇଲୁ ଜଣେଇଲା ପରେ କ'ଣ ହେଲା କେଜାଣି ପୁଣି ଅଭିମାନରେ ଚାଲିଗଲେ ନନା କ'ଣ କହୁଛନ୍ତି ଶାସ୍ତ୍ର ଆମ୍ଭକୁ ପୁଛିଲେ ତୁମ୍ଭେ କାହାର ନନ୍ଦନ କାହୁଁ ଆସି ଏଥେ ରହି ଅଛବେ ନିଜନ ଏହା ଶୁଣି ଆମ୍ଭେ କହିଲୁ ଯେ ତାଙ୍କ ଆଗେ ଶୁଣ ଆହେ ମହାଭାଗ ମନର ସରାଗେ ସଦାଶିବ ପ୍ରଭୁଙ୍କର ପୁତ୍ର ଗଣନାଥ ସେ ଅଟନ୍ତି ଆମ୍ଭ ପିତା ଆମ୍ଭେ ତାଙ୍କ ସୁତ ଏହା ଶୁଣି ପୁଣି ପଚାରିଲେ ସଡ଼ାନନ ସତ୍ୟ କଥା କହ ବାବୁ ଆଳୁତ ନନ୍ଦନ କି ପ୍ରକାରେ ଗଜାନନ ହେଲେ ଗଣପତି ଆମ୍ଭେ କହିଲୁ ଯେ ସାହି ଦେଲେ ପଶୁପତି ଏହା ଶୁଣି ସେ ପୁରୁଷ ହେଲେ ଦୁଃଖୀ ମନ କୋପପୂର୍ଣ୍ଣ ହେଲା ପରି କହିଲେ ବଚନ ପିତା ମାତାଙ୍କର ମୁଖ ନ ଚାହିଁବି ଆଉ ଏ ମନ୍ତ ବୋଲିଣ ବେଗେ ବାହୁଡ଼ିଲେ ତହୁ ଏହା କହିବେନି ଭାଇ ହୁଅନ୍ତେ ମୌନ ତହିପରେ ଯାହା ହେଲା କହୁଛି ତା ଶୁଣ କହିଲେ ଖାଲି ଏତିକି ନୁହଁ ମା ଯେତେବେଳେ ଆମେ ଜଣେଇଲୁ ଗଣପତିଙ୍କୁ ଗଣାଧିନାୟକ ଗଣେଶ ପିତା ଗଣେଶଙ୍କୁ ଗଣାଧିନାୟକ କରିଛନ୍ତି ସ୍ୱୟଂ ଭଗବାନ ଶଙ୍କର ଆଉ ମାତା ପାର୍ବତୀ ତାଙ୍କ ଆଖି ଲୁହ ଛଳ ଛଳ ହେଇଗଲା କହିଲେ ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି ପିଲାଏ ତମେ ଭଲରେ ରୁହ ଇଏ ବାପା ମା କି ବାପା ମା ମୋର ଆଜିଠୁ ଆଉ ବାପା ମାଙ୍କ ପାଖରେ କିଛି କାମ ନାହିଁ ଆଉ ଚାହିଁବିନି ତାଙ୍କ ମୁଖମଣ୍ଡଳ ପଛକୁ ନ ଚାହିଁ ଆଗକୁ ଚାହିଁ ମୟୂର ପୃଷ୍ଠରେ ବସି ସେ ସୁଦର୍ଶନ ସଡ଼ମଥା ସମ୍ପନ୍ନ ଯୁବକ ଜଣଙ୍କ ଚାଲିଗଲେ ଆଜି ମଧ୍ୟ ମୋ ଭିତରେ ସେଇ ଆମ ଭିତରେ ସେଇ ପ୍ରତିକ୍ରିୟା ଦେଖାଯାଉଛି ମା କାହିଁକି ଯୁବକ ଏମିତି କଲେ ଏ ଯୁବକ କିଏ ଆଙ୍କ ସହିତ କ'ଣ ଭୁଲ ହେଲା ଆମକୁ ଟିକେ ବୁଝାଅ ଇଏ କଥା ଶୁଣିସାରି ପାର୍ବତୀ ବୁଝିଗଲେଣି ଇଏ ଆଉ କେହି ନୁହଁ କାର୍ତ୍ତିକ ଆସିଛି କେଡ଼େ ବଡ଼ ଭୁଲ ହେଲା ଗୋଟିଏ ପୁଅକୁ ଧର୍ମ କରିବା ପାଇଁ ତୀର୍ଥ କରିବାକୁ ପଠାଇ ଦେଇ ଆଉ ଗୋଟେ ପୁଅକୁ କ୍ଷୁଦ୍ର ପରୀକ୍ଷାରେ ବିଜୟୀ କରି ମୁଁ ମୁକୁଟ ପିନ୍ଧିଦେଇଛି ଗୋଟିଏ ପୁଅ ଧର୍ମପୀଠରୁ ଆସିଲା ବେଳକୁ ତୀର୍ଥ ସାରି ଆସିଲା ବେଳକୁ ଆଉ ଗୋଟିଏ ପୁତ୍ର ଦ୍ୱାଦଶ ପୁତ୍ରର ଜନକ ହେଇଛି ପ୍ରକୃତରେ ମୋ ଜ୍ୟେଷ୍ଠ ପୁତ୍ରକୁ କେତେ କଷ୍ଟ ନ ଲାଗିଥିବ ଆହା ମା ଗୋଟାଇ ପଣତ କାହାନୀ ତଳେ ସମସ୍ତଙ୍କୁ ଅଭୟ ଆଶ୍ରୟ ଯିଏ ଦିଏ ତା ନା ମା ଗୋଟାଏ ଥନରୁ ସମସ୍ତଙ୍କୁ ସମାନ ଅମୃତ ଯିଏ ବାଣ୍ଟି ଦିଏ ତା ନା ମା ଗୋଟାଏ ମା ଦଶ ଛୁଆଙ୍କର ଯତ୍ନ ନିଏ ଯିଏ ମୋଟା ସିଏ ବି ମାଆର ପ୍ରିୟ ଯିଏ ପତଳା ସିଏ ବି ମାଆର ପ୍ରିୟ ଯିଏ ଜ୍ଞାନୀ ସିଏ ବି ମାଆର ପ୍ରିୟ
ଯିଏ ମୂର୍ଖ ସିଏ ବି ମାଆର ପ୍ରିୟ, ଯିଏ ଗୋରା ସିଏ ବି ମାଆର ପ୍ରିୟ, ଯିଏ କଳା ସିଏ ବି ମାଆର ପ୍ରିୟ। ମାଆ ପାଖରେ ବୈଷମ୍ୟ ନଥାଏ, ମାଆ ପାଖରେ ଭେଦଭାବ ନଥାଏ। ମାଆ ଆପଣଙ୍କର ହଉ କି ମାଆ ମୋର ହୁଅନ୍ତୁ, ମାଆ ଭିତରେ କିଛି ପରିବର୍ତ୍ତନ ଦେଖିଛନ୍ତି? ସବୁ ମାଆଙ୍କ ପାଇଁ ତାଙ୍କ ପୁଅ ହେଉଛନ୍ତି କୁମାର କାର୍ତ୍ତିକେୟଙ୍କ ପାଇଁ ସୁନ୍ଦର। ପୁଅ ବାହାଡ଼ା ଦାନ୍ତା, ମାଆ ଅସୁନ୍ଦର କହିବନି। ପୁଅ ଟେରା, ମାଆ ଅସୁନ୍ଦର କହିବନି। ପୁଅ ଛୋଟା, ମାଆ ଛୋଟା ବୋଲି କହିବନି। ଆପଣ କହିବେ କହିବନି ମା, ନାଇଁ କହିବନି ନୁହଁ, ମାଆକୁ ଲାଗେନି। ମା ସନ୍ତାନର ଶୁଭଦର୍ଶୀ, ଅଶୁଭଦର୍ଶୀ ନୁହଁ, ହିତଦର୍ଶୀ ଅହିତଦର୍ଶୀ ନୁହଁ, ଆଲୋକଦର୍ଶୀ ତମସାଦର୍ଶୀ ନୁହଁ। ଆଜି ଗୋଟିଏ ମା ଏ କଥା ଶୁଣି ଫାଟି ପଡ଼ୁଛି, ଆଖିରୁ ଝରୁଛି ଲୋତକ। କ'ଣ କରିବ ମା, ଚାଲିଗଲା ଚାଲିଗଲା ବଡ଼ ପୁଅ ଚାଲିଗଲା। କ'ଣ କହୁଛନ୍ତି ଶାସ୍ତ୍ର, ସୁନ୍ଦର ଭାବରେ ବୁଝାଅ। ମାତା ପାର୍ବତୀ କ'ଣ କହୁଛନ୍ତି, କ'ଣ କହୁଛନ୍ତି? ନଗେନ୍ଦ୍ର ଦୁହିତା ଶୁଣି ନାତିଙ୍କ ବଚନ, ସକ୍ଷଣେ ରାଇଲେ ସମୀପକୁ ମୃଗାଦନ, ତା ପୃଷ୍ଠରେ ବସି ଦେବୀ ଗଲେ ବେଗ ବେଗ, ପୁତ୍ର ସ୍ନେହେ ହେଉ ଅଛି ମନ ଉଦବେଗ, ତାଙ୍କୁ ବେଢି ଯୋଗ୍ମୀ ଗଣ ଜାନ୍ତି ଚୌକତି, କୁମାରଙ୍କ ପଛେ ପଛେ ଗଲେ ହୈମବତୀ, ସମୁଦ୍ର ଭିତରେ ପଶୁଥିଲେ ସଣାନନ, ଦୂରରୁ ପାର୍ବତୀ ତାହା କଲେ ନିରୀକ୍ଷଣ, ବେଗେ ଯାଇ କୂଳେ ଉଭା ହୋଇ ସେ ଭବାନୀ, ମଧୁରେ କହିଲେ ଯାହା ଶୁଣ ତାହା ମୁନି, ଆରେ ବାବୁ ସଡ଼ା ନନ ଦେବ ଶିରମଣି, କିମ୍ପା ଜଳେ ପଶୁ ଅଛୁ ମନ ଦୁଃଖେ ଘେନି, ତାର ଭାଇ ହେଲା ସିନା ଗଣପଧିପତି, ଭୂତ ହୋଇଅଛି ସୋଦପୁରେ ସେନାପତି, ତୁମ୍ଭେ ଦୁଇ ଭାଇ ଅଟ ଈଶ୍ୱରଙ୍କ ସୁତ, ଭିନ୍ନାଭିନ୍ନ ହନୁ ତୁମ୍ଭେ ଏକ ଅଂଶୁଜାତ, ଆସ ଆସ ବାବୁ ମୋର ନୟନ ପିତୁଳି, ତୋ ଦୁଃଖ ଦେଖି ମୋ ଗର୍ଭ ଦାଉ ଅଛି ଦରି। କହିଲେ ପୁଅ ଏ କୁଆଡ଼େ ଯାଉଛୁ ସମୁଦ୍ର ଭିତରକୁ, ପୁଅ ଅଭିମାନରେ ଯାଇଛି, ମା ସମ୍ଭାଳିକି ରହିପାରିବ? ପୁଅ ଆଖିରୁ ଟୋପାଏ ଲୁହ ଝରିବ, ମା ଆର୍ଦ୍ର ହେଇଯିବ, ଚାରି ମେଘ ଏକାଠି ହେଇଯିବେ। ମା ଭାଗ୍ୟର ଆକାଶରେ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଆଉ ପୁଷ୍କର, ମା ଏତେ ଭଲ ପାଏ ନିଜର ପୁଅକୁ। ପଛେ ପଛେ ଦୌଡ଼ିଲା, ଦେଖିଲା ବେଳକୁ ପୁଅ ପଶୁଛି ସମୁଦ୍ର ଭିତରକୁ, ଡାକିଲା ଏ ପୁଅ କୁଆଡ଼େ ଯାଉଛୁ? ମାଆର ଡାକ, ମାଆର ଆବାହନ ଅସ୍ୱୀକାର କରିପାରିବ ଦୁନିଆର କୋଉ ପୁଅ? କାହାର ସାମର୍ଥ୍ୟ ଅଛି ଅସ୍ୱୀକାର କରିବ? କାର୍ତ୍ତିକ ତଥାପି ମୁହଁ ବୁଲେଇଲେନି, କହିଲେ ନାଇଁ ମା କଥାବାର୍ତ୍ତା ନାହିଁ, ନା ରହିଯା, କୋଉ ଅଭିମାନରେ ଯାଇଛୁ? ତୁ ନଥିଲୁ, ସାନ ପୁଅକୁ ଗଣାଧିପତି କଲୁ ଏଇଥିପାଇଁ? ଆରେ କାର୍ତ୍ତିକେୟ, ତୁ ପରା କୁମାର, ସିଏ ପ୍ରଜ୍ଞାର ପୁରୁଷ ହେଲେ ତୁ ରୂପ, ତୁ ରୂପର ପୁରୁଷ, ସେ ବୁଦ୍ଧିର ପୁରୁଷ ହେଲେ ତୁ ସମରର ପୁରୁଷ। ଆରେ ତମେ ଦି ଜଣ ମୋର ଦି ବାହୁରେ, କ'ଣ ହେଲା ସବୁଠୁ ଗଣେଶ ରଜ ଆଇଗଲା? ତୁ ଯେତେବେଳେ ସ୍ୱର୍ଗର ସେନାପତି ବୋଲେଇଲୁ, ତତେ ଯେତେବେଳେ ବ୍ରହ୍ମା ବିଷ୍ଣୁ ତୋର ସ୍ତୁତି କଲେ, ଗଣେଶ ଏକଥା ଶୁଣି କେବେ ଈର୍ଷା କରିଛି? କରିନାହିଁ। ତୁ ମଧ୍ୟ ଅନୁଜକୁ ଈର୍ଷା କର ନା, ଈଶ୍ୱର ନନ୍ଦନ ଦୁଇ ଜଣ। କ'ଣ କହିବେ ଲୋକ, କହିବେ ଭଗବାନ ଶିବଙ୍କର ଦି ପୁଅ ପରସ୍ପର ଭିତରେ ଲଢ଼େଇ ହେଉଛନ୍ତି, ଅମକ ଲୋକର ପୁଅ ଦୁଇଟା ଅବାଟରେ ଚାଲିଗଲେ, ଭଲ ଲାଗିବ କାର୍ତ୍ତିକେୟ? କାର୍ତ୍ତିକେୟ ନୀର ନିଥର, ପ୍ରତିକ୍ରିୟା ନାହିଁ, ଚୁପଚାପ ବସିଛନ୍ତି, ଚୁପଚାପ ଠିଆ ହେଇଛନ୍ତି। ମା ପାର୍ବତୀ କହିଲେ ଏ କାର୍ତ୍ତିକେୟ, ଏତେ ଦିନ ଧର୍ମ ତୀର୍ଥ ସାରିକି ଆସିଲୁ, ତତେ ଧର୍ମ ଆଉ ତୀର୍ଥ ସମତା ଶିଖେଇନି? ତତେ ଧର୍ମ ଆଉ ତୀର୍ଥ ପରସ୍ପର ପ୍ରତି ଈର୍ଷା ଭାବ ଆଣିବା ଘୃଣାର କଥା ବୋଲି ଶିଖେଇନି? ଯା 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 ଯା, ଛୋଟ କୈଳାସର ସେ ରଜା ହେଲେ ତୁ ବିରାଟ ସ୍ୱର୍ଗର ସେନାପତି। ଆରେ ହେଇରେ, ସେ ବିଲେଇର ମୁହଁ ହେଇପାରେ, ତୁ କିନ୍ତୁ ସିଂହର ଲାଞ୍ଜ, କିଏ ମୂଲ୍ୟବାନ? କାର୍ତ୍ତିକେୟ ବୁଝିଗଲେ, ଆହା
ମା କଣ କହୁଛନ୍ତି କାର୍ତ୍ତିକ ତଥାପି ବୁଝୁଛନ୍ତି କି ନାହିଁ ନନା ଟିକେ ପଢିକି ଶୁଣା ଏତେ ବୋଲି ଶୋକ ଭରେ ଡାକନ୍ତି ଭବାନୀ କ୍ରୋଧରେ କୁମାର ତାଙ୍କୁ ନ କହିଲେ ବାଣୀ ପାର୍ବତୀ ବୋଇଲେ ଫେରି ଆସ ଆସ ବାବୁ ଅନଳେ ପଶିବି ମୁଁ ହିଁ ଦେବେ ନ ଆସିବୁ ୟମନ୍ତ କହିଣ ଦେବୀ ଜାଳିଲେ ଅନଳ ପ୍ରଜ୍ୱଳିତ ହୋଇ ଶିଖା ଦିଶିଲା କରାଳ ପୁତ୍ର ପ୍ରେମ ଜଳେ ଦେବୀ ହୋଇ ପରିପୃତ ଜଳରେ ରୋଦନ କଲେ ହୋଇଣ ଦୁଃଖାର୍ଥ ବୋଲନ୍ତି ଏ କ୍ଷଣି ଅଗ୍ନି ମଧ୍ୟ ଦେବୀ ଧାସ ଦେବେ ସଡ଼ାନନ ମୋତେ କରୁତୁ ନିରାଶ ଏତେ ବୋଲି ଅଗ୍ନି ମଧ୍ୟ ମାତ୍ର ପଶିବାର ନିଶ୍ଚୟ ଜାଣନ୍ତେ ଫେରି ଚାହିଁଲେ କୁମାର ଏଠୁ ଅନନ୍ତରେ ଶୁଣ ଅପୂର୍ବ ବିଧାନ ଜଳେ ଥାଇ କାର୍ତ୍ତିକେୟ କହିଲେ ବଚନ କୁମା ତ ମୁଁ ସତ୍ୟ କରି କହିଅଛି ଯାହା ଅନ୍ୟଥା କରିବି ଏବେ କି ପ୍ରକାରେ ତାହା ପିତା ମାତା ଦୁହିଁଙ୍କର ନ ଚାହିବି ମୁହ ଯେବେ ମୋତେ କରାଇଲେ ସେଡ଼ିବି ମୁଖ ଏବେ ତୁମ୍ଭେ ଆସି ମୋତେ କରୁଛ କଟାଳ ପ୍ରତିଜ୍ଞା ଲଙ୍ଘିଲେ ଧର୍ମ ହୋଇବ ବିଫଳ ଏତିକି ବେଳେ ଯେତେବେଳେ କାର୍ତ୍ତିକ କିଛି ଶୁଣିଲେନି ମା ଭବାନୀ କହିଲେ ଠିକ ଅଛି ନିଜ କ୍ରୋଧାଗ୍ନି ଜାତ କରିଦେଲେ ଚାରିପଟେ ଅଗ୍ନି ଜଳୁଛି କହିଲେ କାର୍ତ୍ତିକେୟରେ ଭିତରକୁ ପଶିଲି ମୋ ପୁତ୍ର ଯଦି ମୋର ନ ହେଲା ମୁଁ ମଧ୍ୟ ଅଗ୍ନିରେ ଝାସ ଦେଇଦେବି ଦେଖିବି କିଏ ମୋର କ'ଣ କରିବ କେଉଁ ପୁଅ ଦୁନିଆରେ ସହିପାରିବ ତା ମା ଅଗ୍ନିରେ ଝାସ ଦେବ କେଉଁ ପୁଅ ଦେଖିପାରିବ ତା ଆଖି ସାମ୍ନାରେ ତା ମା ମରଣକୁ ସାମ୍ନା କରିବାକୁ ଯାଉଛି ଅଛି କାହାର ସାମର୍ଥ୍ୟ ଅଛି କାହାର ସାହସ ଅଛି କାହାର ଉଦାର ଆଉ ପ୍ରଶସ୍ତ ହୃଦୟ କେଉଁ ପୁତ୍ରର ନାଚାର କାର୍ତ୍ତିକେୟ ଏପଟେ ପାର୍ବତୀ କହୁଛନ୍ତି ମୁଁ ଅଗ୍ନିରେ ପ୍ରବେଶ କରିବି କାର୍ତ୍ତିକେୟ କହୁଛନ୍ତି ବାତା ମୁଁ ବୁଝିପାରୁଛି ସତ୍ୟ କିନ୍ତୁ ମୁଁ ପୂର୍ବରୁ ସତ୍ୟ କରିଛି ମୋ ପିତାମାତାଙ୍କ ମୁଖକୁ ଚାହିଁବିନି ପ୍ରକୃତ ପାର୍ବତୀ ଅଗ୍ନିରେ ପ୍ରବେଶ କରିବେ ନା ନାହିଁ ନା କାର୍ତ୍ତିକେୟ ବୁଝିଯିବେ ଏ ବିଷୟରେ ସବୁ କଥା ଜାଣିବା ଆଗାମୀ ଅଧ୍ୟାୟରେ ଏ ଅଧ୍ୟାୟରେ କିନ୍ତୁ ଆପଣଙ୍କୁ ପ୍ରଶ୍ନ ପଶ୍ଚିମ ଦ୍ୱାରରେ ଗଣେଶଙ୍କ ଯେଉଁ ଦୁଇ ପୁତ୍ର ଜଗିଥିଲେ କୈଳାସ ସେମାନଙ୍କର ନାଁ କ'ଣ କ'ଣ ବିଦାୟ ଦିଅନ୍ତୁ ଆଜ୍ଞା ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଓଂ ନମଃ ଶିବାୟ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।